ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ ଅର୍ଥାତ୍ ଜଳ ସ୍ଥଳ ନୌବାହିନୀର ମୁଖ୍ୟ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ଭାରତ ସ୍ୱାଧୀନ ହେବା ପରେ ଦେଶରେ 14 ଜଣ ରାଷ୍ଟ୍ରପତି ଭାବରେ ଅବସ୍ଥାପିତ ହୋଇଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ 26 ଜାନୁଆରୀ 1950 ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ମଧ୍ୟ ଦ୍ୱିତୀୟ ଥର ପାଇଁ 1957 ରାଷ୍ଟ୍ରପତି ହୋଇଥିଲେ। ଲଗାତାର 2-2 ଥର ରାଷ୍ଟ୍ରପତି ହେବାର ସୌଭାଗ୍ୟ ପାଇଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ଥିଲେ ଭାରତ ସ୍ୱାଧୀନତା ସଂଗ୍ରାମର ସକ୍ରିୟ ସଂଗ୍ରାମୀ। 1962 ମେ 13 ତାରିଖରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଦାୟିତ୍ୱ ଗ୍ରହଣ କରନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଜଣେ ଉଚ୍ଚକୋଟୀର ଲେଖକ ଓ ଶିକ୍ଷାବିତ୍। ସେ ମଧ୍ୟ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଦାୟିତ୍ୱ ତୁଲାଇଥିଲେ। 1966 ଜାକିର ହୁସେନ ଭାରତର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି। ସେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ସେ ମଧ୍ୟ ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ସବୁଠାରୁ ଦୁଃଖର ବିଷୟ ଯେ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କର ବିୟୋଗ ହୋଇଥିଲା। ତାଙ୍କ ମୃତ୍ୟୁ ପରେ 1969 ମେ 3 ତାରିଖରେ ତତ୍କାଳୀନ ଉପରାଷ୍ଟ୍ରପତି ଭିବି ଗିରି କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। 1969 ଜୁଲାଇ 20 ମହମ୍ମଦ ହିଦାୟତୁଲ୍ଲା ରାଷ୍ଟ୍ରପତି ହୋଇଥିଲେ। ସେ ମଧ୍ୟ ମୁଖ୍ୟ ବିଚାରପତି ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ। ସେହି ବର୍ଷ 24 ଅଗଷ୍ଟ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। 1969 ପୁଣି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଭିବି ଗିରି। 1974 ଅଗଷ୍ଟ 24 ତାରିଖରେ କିରୁଦ୍ଦିନ ଅଲ୍ଲୀ ମହମ୍ମଦ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ। ତାହା ପୂର୍ବରୁ ସେ ଜଣେ ଦକ୍ଷ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ସେ ହେଉଛନ୍ତି ଦ୍ୱିତୀୟ ରାଷ୍ଟ୍ରପତି ଯାହାଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ବିୟୋଗ ହୋଇଥିଲା। 1977 ଫେବୃଆରୀ 11 ତାରିଖରେ ବାସସ୍ପା ଦାନପ୍ପା ଜତି ଉପରାଷ୍ଟ୍ରପତିରୁ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ନୀଲମ ସଞ୍ଜୀବ ରେଡ୍ଡି ଭାରତର ଷଷ୍ଠ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ଆନ୍ଧ୍ରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ମଧ୍ୟ ଲୋକସଭା ବାଚସ୍ପତି ଭାବରେ ଦକ୍ଷତାର ସହ କାର୍ଯ୍ୟ ତୁଲାଇଥିଲେ। 1982 ଜ୍ଞାନୀ ଜେଲ୍ ସିଂ ସପ୍ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ରାଷ୍ଟ୍ରପତି ହେବା ପୂର୍ବରୁ 1972 ପଞ୍ଜାବ ମୁଖ୍ୟମନ୍ତ୍ରୀ ଥିଲେ। ସେହିପରି ରାମସ୍ୱାମୀ ଭେଙ୍କଟ ରମଣ ହେଉଛନ୍ତି ସ୍ୱାଧୀନ ଭାରତର ଅଷ୍ଟମ ରାଷ୍ଟ୍ରପତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1992 ଭାରତର ନବମ ରାଷ୍ଟ୍ରପତି ଭାବରେ ଶଙ୍କର ଦୟାଲ ଶର୍ମା ନିର୍ବାଚିତ ହୁଅନ୍ତି। ସେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। 1997 ଦେଶର ଦଶମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି କେ ନାରାୟଣ। ସେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟ କରିଥିଲେ। ସେହିପରି 2002 ଦେଶର 11 ରାଷ୍ଟ୍ରପତି ଭାବରେ ଏପିଜେ ଅବଦୁଲ କାଲାମ ନିର୍ବାଚିତ ହୋଇଥିଲେ। ଏପିଜେ ଅବଦୁଲ କାଲାମ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ରାଷ୍ଟ୍ରପତି ଥିବା ସମୟରେ ସେ ଅନେକ ଲୋକପ୍ରିୟତା ଲାଭ କରିଛନ୍ତି। 2007 ଦ୍ୱାଦଶ ରାଷ୍ଟ୍ରପତି ଭାବରେ ପ୍ରତିଭା ଦେବୀ ସିଂ ପାଟିଲ ନିର୍ବାଚିତ ହୁଅନ୍ତି। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ଦେବୀ ସିଂ ପାଟିଲ। ସେ ହେଉଛନ୍ତି ରାଜସ୍ଥାନର ପ୍ରଥମ ମହିଳା ରାଜ୍ୟପାଳ। ପାଟିଲଙ୍କ ପରେ 13ତମ ରାଷ୍ଟ୍ରପତି ଭାବରେ ପ୍ରଣବ ମୁଖାର୍ଜୀ ଶିକ୍ଷକତାରୁ ଦେଶର ପ୍ରଥମ ନାଗରିକ ଅର୍ଥାତ୍ ରାଷ୍ଟ୍ରପତି ହୋଇଥିଲେ। ତାଙ୍କ ପରେ 2017 ଜୁଲାଇ 25 ଚତୁର୍ଦ୍ଦଶ NDA ପ୍ରାର୍ଥୀ ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି। ବର୍ତ୍ତମାନ 15ତମ ରାଷ୍ଟ୍ରପତି ଭାବେ ଦେଶ ନୂଆ ରାଷ୍ଟ୍ରପତି ପାଇବାକୁ ଯାଉଛି। ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।